ପିଲାଏ ଶୁଭ ଆଶୀର୍ବାଦ। ଏ ଦୁନିଆରେ ଆମ ପାଇଁ ସବୁଠାରୁ ପ୍ରିୟ ଆମ ମା ପରି ଆମ ଜନ୍ମଭୂମି ମଧ୍ୟ ଆମର ଖୁବ୍ ପ୍ରିୟ। କାରଣ ସେ ମଧ୍ୟ ଆମ ମା ପରି ଆମକୁ ତା କୋଳରେ ସ୍ଥାନ ଦେଇଛି। ତାରି ପାଣି ପବନରେ ଆମ ଶରୀର ଗଢ଼ା। ତାର ଜଙ୍ଗଲ, ପାହାଡ଼, ଝରଣା, ନଦୀ, ସମୁଦ୍ର, ପଶୁ, ପକ୍ଷୀ ସବୁକିଛି ଆମର ପ୍ରିୟ। ଆଜି ଆସ ଆମେ ତୁମ ସାହିତ୍ୟ ବହିର ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ପଢ଼ିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନ୍ମଭୂମି। ବନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହତା ଶୋଏ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋଏ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କଳେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନ୍ମଭୂମି, ସେହି ମୋ ପ୍ରିୟ ଜନ୍ମଭୂମି। ପିଲାଏ, ଏ କବିତାଟିକୁ ତୁମେମାନେ ଅଭ୍ୟାସ କରିବ। ଆଜି ଏତିକି।